ସାଂସଦଙ୍କ ପ୍ରତିନିଧି ନାଁରେ ସାଂସଦଙ୍କ ପାଣ୍ଠି ହଡପ ହୋଇଥିବା ଅଭିଯୋଗ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ମାଇଛେଳି ପଞ୍ଚାୟତରେ ଟ୍ରଷ୍ଟ ନାଁରେ ଘର କରି ସେଠାରେ ସାଂସଦଙ୍କ ପ୍ରତିନିଧି ରହୁଥିବା ଅଭିଯୋଗ ହୋଇଛି। ସମ୍ପୃକ୍ତ ବ୍ୟକ୍ତି ଜଣକ ଏବେ କନ୍ଧମାଳ ସାଂସଦଙ୍କ ନୂଆଗାଁ ପ୍ରତିନିଧି ଭାବେ କାର୍ଯ୍ୟ କରୁଛନ୍ତି। ସନନ୍ଦ ବେହେରା ନାମକ ଏହି ବ୍ୟକ୍ତି ଜଣକ ବାପାଙ୍କ ନାଁରେ ଟ୍ରଷ୍ଟ ବୋର୍ଡ ଗଠନ କରିଛନ୍ତି। ଚାରୋଟି ପ୍ଲଟ ରଖିଛନ୍ତି ଟ୍ରଷ୍ଟ ନାଁରେ, ଏହାର ପରିମାଣ 2 ଏକରରୁ ଅଧିକ। ସେଥିମଧ୍ୟରୁ ପ୍ରାୟ 3 ଡିସିମିଲ୍ ଜାଗା ଯଦୁମଣି ମେମୋରିଆଲ ଟ୍ରଷ୍ଟ ବୋର୍ଡକୁ ବିକ୍ରି କରାଯାଇଛି। ଆର୍ଟିଏରୁ ମିଳିଛି ଏହି ତଥ୍ୟ। ଏପରି ଚଞ୍ଚକତା ନେଇ ଗାଁ ଲୋକେ ସାଂସଦଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ଅବଗତ କରିଛନ୍ତି। ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଡିଓ କହିଛନ୍ତି। ସିଏ ନିଜେ ସନନ୍ଦ କୁମାର ବେହେରା, ସିଏ ନିଜେ ରହୁଛି, ତା ଫ୍ୟାମିଲି ଧରିକି ବାହାର ଯୋଉଥିପାଇଁ ଆସିଥିଲା, ସେ ଲୋକ ଆସିବାର ନାହିଁ କି ପାଠାଗାର ହବାର ନାହିଁ, ସେ ଜିନିଷଟା ପାଠାଗାର ହେବୁ ନଚେତ ପଞ୍ଚାୟତକୁ ହାଣ୍ଡଭର କରାଯାଉଛି। ମୋ ପାଖକୁ ଆଡ଼ମ୍ବରାନା କିଛି ଦେଇଥିଲେ, ଲେଖିଦେଇଥିଲେ, ଲୋକମାନେ ବି ଲେଖିକି ଦେଇଥିଲେ, ଲେଖିଦେଲା ଫଳରେ ମୁଁ ଜାଣିଲି, ଜାଣିଲା ଫଳରେ ମୁଁ ବିଡ଼ଙ୍କୁ ବି ଅବଗତ କରେଇଛି।